ସ୍ନାନ ପୂର୍ଣ୍ଣିମା କି ଭାଗ୍ୟରେ ଯା ହଉ ବାପା, ଆପଣ ସେଟା ହସିଦେଲେ କିନ୍ତୁ ପରିବର୍ତ୍ତନ ହେଇଯାଇଥିଲା। ମୁଁ ଦେଖୁଛି ଆଖିରେ ପରିବର୍ତ୍ତନ, ଚିନ୍ତା କଲେ ମଣିଷ ଜୀବନ କ'ଣ ଆମେ ନେଇକି ଆସିଲେ କିଛି ନାହିଁ, କଣଟା ନେଇକି ଯିବା କିଛି ନାହିଁ। ମୁଁ କି ତମେ ରାଜ, ମୁଁ କି ମୋ ଜୟ ରାଜ ଜାଣିବ ନା ପଚାରେ କି ବାପା ତମେ ପାରା ପାରା ବହୁତ ମାନେ କଣ ଗୋଲା ପାରା ହଉଛନ୍ତି ନା ବଡ ଦେଉଳର ବଡ ଦେଉଳର ପାରା। ମୁଁ ତ ବଡ ମୁଁ ବଡ ମୁଁ ତ ବଡ ଦେଉଳ କେତେ ପତ୍ର କେତେ ନମ୍ର କେତେ ସଂସ୍କାର କରି ପିଲା ବାପା ସାମ୍ନାରେ ଚପଲ ପିନ୍ଧ। ତମେ ଅନେକ ଦିନ ଦେଖି ନଥିଲି, ବାପା ମନ ପୁଚିଲାଣି ପୁଣି ଏଇଠି ହେଲା କାରଣ ଦେଖିବା ପାଇଁ ଚାଲି ଆସିଲେ ଆଉ କ'ଣ। ବୋତଲଟା ହାତରୁ କରିକି ଭାଙ୍ଗିଗଲା, ତାକୁ ରଫଡ଼ ନେଇ ପୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ଗାଳି ତୋର ମୋର ଭାବ ରାତିରେ କାଲି ମୋ ସପନ ଦେଖିଲି, ମୋ ମନ୍ତ ମନେ ବସି ଜୋରରେ କାନ୍ଦୁଛୁ, ଏ ବାପ ମନେ ବୁଝିଲାଣି କୋଡ଼ିଏ କୋଡ଼ିଏ ହେଲା ତ ଦେଖିବା ପାଇଁ ଚାଲି ଆସୁଛି। ଆଉ ଏଠି ଆସି ଯେଉଁ ନାଟ କୀର୍ତ୍ତନ ମୁଁ ଦେଖୁଛି, ବରଂ ନ ଆସୁଥିଲା ବହୁତ ଭଲ ହୋଇଥାନ୍ତା। ସେଦିନ ଯାହା କହୁଛ ସବୁ ରାଗରେ ଅଭିମାନରେ ତୁ ସେଇ କଥା ମଠେ ମେରେ ଧରିଛୁ, କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲି ଯାଅ, ଏ ଘରେ ତମର କେହି ଦେଖିବ ନାହିଁ। ହେଲେ ମୁଁ ଆଗ ସେ କଥା ହଉଛି, ସେ କିଏ ତମେ ଛୁଏ ମଧୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ, ମୁଁ ତମର ତୋ ବାପା କଥା ମଧୁଆ କହିଦେଲ, ମୋତେ ମଧୁଆ କହିଦେଲୁ ନ ମା ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମୋତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରୁ ଲୁହ ଦେଖେ ମୁଁ ଶୋଇପାରିବିନି, ରାତି ପାଇଲେ ହାଣ୍ଡିରେ ପଖା ପାଣି ରଖିଦେଇ ମୋ ପାଣି ସିମେଣ୍ଟ କାମ କରିବା ପାଇଁ ଚାଲିଛି। ଆଉ ସଂଯୋଗ କରିଲେ ତମମାନ ରୋଷେଇ ପାଇଁ ମୁଁ ଖାଇବାକୁ ଦିଏ, ସେତେବେଳେ ମୋ ତମମାନଙ୍କର କେତେ କାମ ଆସୁଥିଲି, ଆଜି ମଦ ପିଇ ଧାର କରଜରେ ବୁଡ଼ି ଯାଇଛି ବୋଲି ତୋ ବାପାଙ୍କ ମଧୁଆ କହିଦେଲୁ, ମା ମଧୁଆ କହିଦେଲୁ ମୋତେ, ତମେ ମଦ ପିଅ ବୋଲି ମୋତେ ଆଉ କାହାକୁ ମଦ ଉଡ଼େଇ ଦେବାକୁ ପଡ଼ୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଝିଅ କେମିତି ବଡ ଘର ବୋଉ ଚାକରଣି ପରି ଆଉ କାହାକୁ ମତ କରେଇ ଦଉଛି। ମୁଁ ତ ବଡ ଜାଣିଥିଲି ବାପା, ଆପଣ ନିହାତି ମୋ ଧର୍ମ ଅନୁସରଣ ବିବାହରେ ପରିବର୍ତ୍ତନ। ରାଜୁ
ଏ ଟିକିଏ ଗୁରୁ ଏତେ ଭକ୍ତି ଏତେ ସମ୍ମାନ ଏତେ କଥା ବାବା ତମେ ଜଗନ୍ନାଥ ତମ ପାଦ ଧୋଇ ମୋର ଚନ୍ଦନ ମାରି ଏତେ କଦର୍ ଏତେ ଛୋଟ ଚିନ୍ତା ତାର ତୁମେ କଣ କଲି ଏତେ ନିମ୍ନ ତମେ କଣ କରିଛି କହୁନା ତୁମେ ମତେ ଟଙ୍କା ଦେଇଥିଲ କରଜ ଟଙ୍କା କରଜ ନେଇଥିଲି ବାକି ନା ମାଗି ନା ମୁଁ ଅଭାବ ଦେଇପାରିନି ବାକି ଆଉ ଅଳ୍ପ କିଛି ପଇସା ବାକି ରହିଯାଇଛି ବାକି ନା ମାଗି ନା ସେଇ ଟଙ୍କା ପାଇଁ ତମେ ଦାଉସା ଦେଲ ନାଇଁ ଆମ ଦାଉସ ଦେଲି ହଁ କଣ କଲି କଣ ଜାଣିପାରୁନି କଣ କହିବି କହୁନାହାନ୍ତି ଏ କିଏ ସେ ମୁଁ କିଏ ସେ ଏ କିଏ କଣ ଆକୁ ଆପଣ ଚିହ୍ନା କେମିତି ଚିହ୍ନି ଧରମଣି ଛୋଟ ତମେ